ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆସନ୍ତୁ, ଆଜି ଦିନରେ ମୋ ସହିତ କ'ଣ ଘଟିଲା ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ସକାଳୁ ଯାଉଛୁ? ସକାଳୁ ଉଠି ମୋ କାମ ଦାମ ସାରିଦେଲି। ମା? ତ ଇଏ ମୋତେ କହିଲେ କି ଚାଲ ଯିବା ଆମେ ଚାଲ। ଗୋଟେ ଜାଗା ବୁଲିବାକୁ। ବୁଲିବା ନା ଶୁଣିକି ଦେଖନ୍ତୁ ଇଏ କେମିତି ବାହାରିକି ବୁଲିବାରେ ଲାଗିଲାଣି, କାହିଁକି ନା ଇଏ ବି ଆମ ସାଥିରେ ଯିବ ନା। ଦେଖୁନାହାନ୍ତି, ସେ ସେପଟରେ କ'ଣ ବି କହି ଚାଲିଛି ଆମକୁ, ଚାଲିଛି ତାର ମାନେ ଏତେ ଚଗ ସଜ ହଅନି। ହେଇକି ସେ ବୁଲିବାକୁ ଯିବ ବୋଲି ବହୁତ ଖୁସି ଚାଲ ଆମ ଚାଲ। ସହିତ। ତ ଫାଇନାଲି ଆମେ କୁଆଡ଼େ ଯାଉଛୁ ଚାଲ। ମୁଁ ଆପଣଙ୍କୁ ନିହାତି ଜଣାଉଛି। ଦେଖନ୍ତୁ, ସେ ବୁଲିବାକୁ ଯିବ ବୋଲିକି କେତେ ଖୁସି କ'ଣ ହେଇଯାଉଛି। ମୁଁ ତାକୁ କ'ଣ ପଚାରୁଛି ଆଉ ସେ ମୋତେ କ'ଣ କହୁଛି। ତୁ ବାହାରି ସାରିଲୁଣି? କୋଉଠି ଯିବୁ ଲ? ଚିରି ଏଠି ଯାଇଛି। ସେ ଦେଖଉଛି କି ତାର ଓହୋ, ଯୋଉ ଆଉ ତୋର ସସ୍ ଗୋଟେ ନୂଆଟେ ପିନ୍ଧିଛି ନେଇ ସେଟା ଆସିବା। ଟିକେ ଛିଡ଼ି ଯାଇଛି କି ମାମା, ମୋର ଛିଡ଼ି ଯାଇଛି, ମୋତେ ମୁଁ ଗୋଟେ ଜାଣିନି। ନୂଆ ଆଣିଦିଅ ବୋଲି ମୋତେ ଏଠି କହୁଛି। ମୁଁ ସବୁ ଦେଇଥିଲି ତ ତମକୁ ତ ସବୁ, ମୋ ପାଖରେ ଆଉ କିଛି ମଉଜା ନାହିଁ। ସେଇଠି ତିନି ହଳ ଥିଲା, ମୁଁ ଆଣିକି ତାକୁ ତ ମୁଁ ରେଡ଼ି କରିଦେଲି, ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ମୁଁ ତ ଏଠି ପୁରା ରେଡ଼ି ହେଇକି ପୁରା ବାହାରି ପଡ଼ିଲି। ଦେଖନ୍ତୁ, ମୁଁ ବାହାରିଲା ଭିତରେ ଇଏ ତାଙ୍କର ବି ସେପଟରେ ବାହାରୁଛନ୍ତି। ଦେଖନ୍ତୁ, ମୁଁ ପୁରା ଫୁଲ୍ ଭାବରେ ପ୍ରିପେୟାର ହେଇଗଲି କି ଆମେ ବୁଲିବାକୁ ଯିବୁ। ଯେହେତୁ ବୁଲିବା ନା, ମୁଁ ଭାରି ବୁଲିବାକୁ ବହୁତ ଭଲ ପାଏ। ତ ମୋତେ ଯେତେବେଳେ କୁହନ୍ତି, ଯେତେବେଳେ କେଉଁଠି ବୁଲେଇ ନେବା ପାଇଁ, ମୁଁ ତ ଆହୁରି ଖୁସି ହେଇଯାଏ। ଆଉ ମୁଁ ଯେତେବେଳେ ବୁଲିବାକୁ ଖୁସି ହେଇଯାଏ, ହେଇଛି କିଲୋ ମୋ ମା? ଝିଅ ତ ଆହୁରି ଖୁସି ହେଇଯାଏ। ହଁ, ମୁଁ ସିଲେଇ କରିଦେବି। ଦେଖୁନାହାନ୍ତି, ନହେଲେ ତୋର ଆଜି ବୁଲିବା ଗୋଟେ ନା ନୂଆ ଆସିବ। ଶୁଣିକି ଚାଲ, ସେ ବାବାକୁ କେତେ କହିବା ଖୁସି ନୂଆ ହେଇଗଲାଣି। ଆସିବ। ଚାଲ ଚାଲ, ବାହାରି ସାରିଲୁଣି? ରେଡି? Okay, Don. ଚାଲନ୍ତୁ, ଏବେ ଆମେ ଆସ, ଦୁଇ ଜଣ ଆସ, ତ ଯିବା, ବାହାରି ଚାଲ। ପଡ଼ିଲୁଣି। ସେ କେତେ ଖୁସି ମନରେ ବୁଲି ଚାଲିଛି, ବୁଲି ଚାଲିଛି, ବୁଲି ଚାଲିଛି। ଆମେ ଏପଟରେ ବାହାରି ବୁହୁରିକି ରେଡ଼ି ହେଇସାରିଲୁଣି, କିନ୍ତୁ ତାଙ୍କ ବାପାଙ୍କର ଲେଟ୍। ଫାଇନାଲି ଆମେ ଦୁଇ ଜଣ ସବୁ ବାହାରିକି ଚାଲିଲୁ। କୁଆଡ଼େ ଚାଲିଲୁ ଏବେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମେଳାରେ। ମାନେ ଆମ ଗାଁରେ ମକର ମେଳାକୁ କୁହନ୍ତି କି ଦପା ନାକାଣୀ ପୂଜାକୁ ଆମେ ଯାଉ, ସେଠି ମେଳା ହୁଏ। କିନ୍ତୁ ଏପଟରେ ଏମାନଙ୍କର କୁହନ୍ତି କି ମୁନି। ଆମେ ଫାଇନାଲି ମୁନି ଆସି ପହଞ୍ଚି ଯାଇଛୁ ମୁନି ମେଳାରେ। ଆପଣମାନଙ୍କୁ ମୁନି ବି ମୁଁ ଦେଖାଉଛି, ଚାଲନ୍ତୁ। ଏଠି ଦେଖନ୍ତୁ, ମୁନି ଯେହେତୁ ବେଶୀ ଦୋକାନ ପତ୍ର ଆସିନଥିଲା, ତଥାପି କିଛି ଦୋକାନ ଆସିଥିଲା, କାରଣ ଏଇଟା ବହୁତ ମାସେ ଯାକ ହୁଏ ଏଇଟା। ତ ମୁଁ ଏଠି ସବୁ ବୁଲିବାଲିକି ଦେଖୁଛି କ'ଣ ଅଛି କ'ଣ ନାହିଁ। ମୁଁ ବେଶୀ ବି ଭିଡ଼ିଓ କରିପାରୁନି କି ଆପଣମାନଙ୍କୁ ସାମ୍ନାକୁ ଆଣି ବି ପାରୁନି ସବୁ ଭିଡ଼ିଓ, କିନ୍ତୁ ମୁଁ ନିହାତି ଜଣେଇବି ଯେ ମୁଁ ମୁନିରୁ କ'ଣ ଆଣିଛି। ଏଠି ଇଏ ଛିଡ଼ା ହେଇକି କିଛି ରେଟ୍ ପଚାରୁଥିଲେ, କମଳ ଗୁଡ଼ା କେତେ ଲେଖା, ବହୁତ ଶୀତ ପଡ଼ୁଛି ନା ସେଥିପାଇଁ। ତ ଫାଇନାଲି ମୁନିର ଫାଷ୍ଟ ପଟର ଏଣ୍ଟ୍ରି ଅଛି, କିନ୍ତୁ ଆମେ ଯେଉଁପଟେ ସର୍ଟକଟ୍ ବାଟେ ଯାଇଥିଲୁ, ଆମେ ସେଇଟା ପଛପଟେ ଏଣ୍ଟ୍ରି କଲୁ। ଦେଖନ୍ତୁ, ମୁନିରେ ଏଠି କେତେ ଠାକୁର ସବୁ ଅଛନ୍ତି। ଆଉ ମୁନି ୟାଙ୍କର କ'ଣ ପାଇଁ କୁହାଯାଉଛି, କାହିଁକିନା ଏଠି କ'ଣ ମୁଁ ଯେତିକି ଏଠି ଶୁଣିଛି, ଏଠି ଗୋଟେ ମୁନି ଦେଇଲେ, ଯେଉଁଥିପାଇଁ କି ସେ ଏଇଠି ହିଁ ଦେହାନ୍ତ କରିଥିଲେ, ସେଥିପାଇଁ ତାଙ୍କ ମୂର୍ତ୍ତିକୁ ରଖନ୍ତି। ଦେଖନ୍ତୁ, କେତେ ପ୍ରକାର ଏଠି ମୂର୍ତ୍ତି କରାଯାଇଛି। ଫାଇନାଲି ଏଇଟା ହେଉଛି ଠାକୁର, ମୁନି ଠାକୁର। ମୁଁ ତ ଏଠି ମୁନି ଦେଖୁଛି, ସେପଟରେ ମୋ ଝିଅ ଯାଇକି ଗୋଟେ ସାଙ୍ଗ ବନେଇ ଦେଲାଣି। ଦେଖନ୍ତୁ, ବହୁତ ସାରା ବି ମୂର୍ତ୍ତି ହେଇଥିଲା, କିନ୍ତୁ ମୁଁ ଆପଣଙ୍କୁ ସବୁ କିଛି କଭରାଜ କରିକି ଦେଖେଇ ବି ପାରୁନି। ଦେଖନ୍ତୁ, ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର ମୁନି। ଇଏ ଆମର ମୁନି ଦେବତା। କାହିଁକିନା ମୁଁ ପ୍ରଥମେ ପ୍ରଥମେ ନୂଆ ନୂଆ ବ୍ଲଗ୍ କରୁଛି ନା, ମୁଁ ବେଶୀ କ୍ୟାମେରା ଦେଖିକି ବି କିଛି ଠାକୁରଙ୍କ କରିପାରୁନଥାଏ। ପ୍ରସାଦ ମୋତେ ମଧ୍ୟ ମୋତେ ମିଳିଯାଇଛି। ମାନେ ବହୁତ ଲାଜ ବି ଲାଗୁଥାଏ କି କ୍ୟାମେରା ଅନ୍ କରୁଛି, ସମସ୍ତେ ବି ମୋତେ ଚାହୁଁଥାନ୍ତି। ଏଠି ମୁନି ଠାକୁର ଦେଖି ସାରିକି ମୁଁ ଚାଲି ଆସିଲି ଦହିବରା ଖାଇବାକୁ। କିନ୍ତୁ ମୋର ଦହିବରା ନା ବହୁତ ପ୍ରିୟ, ମାନେ ଏତେ ପ୍ରିୟ ଯେ କହିବା କଥା ନୁହେଁ। ତାପରେ ଗୁପଚୁପ୍ ବହୁତ ସାରା ଖାଇଲି, କିନ୍ତୁ ଭିଡ଼ିଓ ଆଣିପାରିଲିନି। ଶେଷରେ ଘରକୁ ଆସିଲି।